ଶର୍ମିନ୍ଦାଙ୍କୁ ହେବ ଜେରା। ଇଓଡବ୍ଲ୍ୟୁ ପ୍ରଶ୍ନର ଉତ୍ତର ଦେବେ ବଲିଉଡ ଷ୍ଟାର। କ୍ରିପ୍ଟୋ ସ୍କାମରେ ଗୋବିନ୍ଦାଙ୍କ ଭୂମିକା କ'ଣ? କ୍ରିପ୍ଟୋ ପୁଞ୍ଜି ସ୍କାମ ଘଟଣାରେ ନୂଆ ଟ୍ୱିଷ୍ଟ। ଇଓଡବ୍ଲ୍ୟୁର ତଦନ୍ତ ବୁଲି ବୁଲି ପହଞ୍ଚିଛି ବଲିଉଡ ଷ୍ଟାର ଗୋବିନ୍ଦାଙ୍କ ପାଖରେ। ପୁଞ୍ଜି ସ୍କିମ୍ରେ ସୋଲାର ଟେକ୍ନୋଲୋଜି ଆଲାଏନ୍ସ ବା ଏସ୍ଟିଏ ଲୋକଙ୍କଠାରୁ ଟଙ୍କା ଲୁଟ୍ ମାମଲାରେ ଗୋବିନ୍ଦାଙ୍କ ଲିଙ୍କ। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁର ଟିମ୍ ଗୋବିନ୍ଦାଙ୍କୁ ମୁମ୍ବାଇ ଯାଇ କରିବ ପ୍ରଶ୍ନ। ଗୋଆଠାରେ ଆୟୋଜିତ ହୋଇଥିବା ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇ ଠକ ସଂସ୍ଥାରେ ବିନିଯୋଗ ପାଇଁ ଉତ୍ସାହିତ କରିଥିଲେ କି ଅଭିନେତା ଗୋବିନ୍ଦା? ପୁରା ଘଟଣାରେ ଗୋବିନ୍ଦାଙ୍କର କ'ଣ ରହିଥିଲା ଭୂମିକା, ତାକୁ ଖୋଲତାଡ଼ କରିବ ଇଓଡବ୍ଲ୍ୟୁ, ଯାହାକୁ ନେଇ ଖୁବ୍ ଶୀଘ୍ର ମୁମ୍ବାଇ ଯିବ ସ୍ୱତନ୍ତ୍ର ଟିମ୍। ଏହି ସଂସ୍ଥା 1000 କୋଟିର ସ୍କାମ୍ କରିଥିବା କୁହାଯାଉଛି। କ୍ରିପ୍ଟୋ କରେନ୍ସି ନାଁରେ ଆକ୍ଚୁଆଲି ଗୋଟେ ପଞ୍ଜି ସ୍କିମ୍ ଚାଲିଥିଲା, କିନ୍ତୁ ଟୋକନ୍ ଥିଲା। ଟୋକନ୍ଟାକୁ କଏନ୍ ବନେଇବା ପାଇଁ ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ଯେଉଁଟାକି ସେଇଟା ଗୋବିନ୍ଦା ଆସିଥିଲେ ଲଞ୍ଚ କରିବା ପାଇଁ। ଏଇଟା ଆମ ଇନ୍ଭେଷ୍ଟିଗେସନ୍ ଦୌରାନ ବି ଆମେ ଦେଖିଲୁ, ତ ସେଥିପାଇଁ ଆମେ ତାଙ୍କଠୁ ଜାଣିବା ପାଇଁ ଇଚ୍ଛା କରୁଛୁ କି ତାଙ୍କର ସେ କେମିତି ଏଇ ଇଭେଣ୍ଟ ସହିତ ଜଡ଼ିତ ହେଲେ, କି ତାଙ୍କୁ ଆପ୍ରୋଚ୍ କରିଥିଲା, ଆଉ ତାପରେ ସେ ଜାଣିଥିଲେ କି ନାଇଁ ଏସ୍ଟିଏ କ'ଣ ବୋଲି, ନା ଏଜ୍ ଏ ସେଲିବ୍ରିଟି ସେ ଆସିଥିଲେ। କ୍ରିପ୍ଟୋ କରେନ୍ସି ପଛରେ ଲାଗିଛନ୍ତି ଯୁବପିଢ଼ି, କମ୍ ସମୟରେ ଲକ୍ଷ୍ୟପତି ହେବା ନିଶାରେ ହରାଉଛନ୍ତି ସର୍ବସ୍ୱ। ତାଗିଦ କରିବାକୁ କେହି ନାହାନ୍ତି, ନା ଟ୍ରେଡିଂ ଓ ଇନ୍ଭେଷ୍ଟମେଣ୍ଟ ଟ୍ରେଣ୍ଡରେ ପାଗଳ ୟୁଥ, ଆଉ କେତେ ହରାଇଲେ ଚେତିବେ? ସାଇବର ଏକ୍ସପର୍ଟଙ୍କଠୁ ନେଇ ପୋଲିସ ଯାଏ ସମସ୍ତେ ସତର୍କ କରାଇବା ପରେ ମଧ୍ୟ ସମାନ ସ୍ଥିତି। ବିକଜ୍ ଅଫ୍ ଅନ୍ଏମ୍ପ୍ଲୟମେଣ୍ଟ, ଆଉ ବି ହେଉଛି ଯାହାକୁ ଏମ୍ପ୍ଲୟଡ଼୍ ବି ଯେଉଁମାନେ ରହୁଛନ୍ତି, ସେମାନେ ସବୁବେଳେ ହେଉଛି ତାଙ୍କ ଡିଜାୟର ହେଉଛି ଟୁ ଅର୍ନ ଏକ୍ସଟ୍ରା ମନି। ଫେସବୁକ୍ରେ କି ଆପଣଙ୍କୁ ରେଫରାଲ୍ ଲିଙ୍କ୍ ପଠାଉଛି, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମ୍ରେ, ଇଏରେ ଆପଣ ବିଲକୁଲ ସେଇ ସ୍କିମ୍ରେ ନିଜକୁ ସେଇଥିରେ ଆପଣ ଇନଭେଷ୍ଟ କରନ୍ତୁନି ସେ ଥ୍ରୁରୁ, କାରଣ ଏଇଟା ସବୁ ଇଲିଗାଲ୍ ଆକ୍ଟିଭିଟି, ଆଉ ଇଣ୍ଡିଆନ୍ସ ମାନେ ଏଥିରେ ଇଜିଲି ସ୍କେପ୍ ଗୋଟ୍ ହେଉଛନ୍ତି, କିଛି ଅଳ୍ପ ପଇସା ପାଇଁ ସେ ହଇରାଣରେ ବି ପଡ଼ିବେ, ପରବର୍ତ୍ତୀ କାଳରେ ତାଙ୍କୁ ନୋଟିସ୍ ବି ଯାଇପାରେ, ଆରେଷ୍ଟ ବି ହେଇପାରନ୍ତି। ବିନା ପରିଶ୍ରମରେ ଇଜି ମନି ପାଇବା ପାଇଁ ଲୋକମାନେ କେମିତି ମାନେ ଘରେ ବସି ଖାଲି କ୍ଲିକ୍ କରିଦେବୁ ବା କିଛି ଗୋଟେ ପରିଶ୍ରମ କରିବୁନୁ ପଇସା ପାଇବୁ? ଅଫର୍ ଆସିବ, ଆପଣ କିଛି ଇନଭେଷ୍ଟ କରନ୍ତୁ, 20 ଗୁଣ ବଢ଼ିଯିବ, 10 ଗୁଣ ବଢ଼ିଯିବ, କ୍ରିପ୍ଟୋରେ ପଇସା ଲାଗିବ, ଏସବୁ ଜିନିଷ ଯେଉଁ କମ୍ପାନୀ ଆପଣଙ୍କୁ ଅଫର୍ କରୁଛି ସେ କମ୍ପାନୀର କେଉଁଠି ସେ କେବେ ଷ୍ଟାର୍ଟ ହେଲା କ'ଣ ସେ ବିଷୟରେ ଜାଣିବା କଥା, ଆଉ କେବେ ଏଇଭଳିଆ ଜିନିଷରେ ଇନଭେଷ୍ଟ କରିବେନି। କ'ଣ ଜବାବ ଦେବେ ବଲିଉଡ ହିରୋ ଗୋବିନ୍ଦା? ଠକ ସଂସ୍ଥା ସହ ଗୋବିନ୍ଦାଙ୍କ ଲିଙ୍କ୍ କ'ଣ? ଷ୍ଟାର୍ଡମ୍ ନିଶା ନା ଆଉ କିଛି କାହାଣୀ? କିଛି ଦିନ ମଧ୍ୟରେ ଏହି ସବୁ ରହସ୍ୟରୁ ପରଦା ଉଠାଇବ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ବିଶ୍ୱନାଥ ବିଷୋଇ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।